ମୁଁ 2015 ପୁରୀରେ କାମ କରୁଥିଲି ଲେବର କାମ 3 ତାଲା ଉପରୁ ଖସି ମୋ ବେକ ଭାଙ୍ଗି ଯାରୁ ହାତ ଗୋଡ ଚାଲୁନି ଗୋଡ ବି ବେଡସର ହେଇଯାଇଛି। ଓଡିଆରେ ଗୋଟେ କଥା ଅଛି ତେଲିଆ ମୁଣ୍ଡରେ ତେଲ। ଏହାର ଅର୍ଥ ହଉଛି କଣ ନା ଯୋଉ ଲୋକଟି ପ୍ରକୃତ ହିତାଧିକାରୀ ସେ ବଞ୍ଚିତ କିନ୍ତୁ ଯିଏ ପ୍ରକୃତ ହିତାଧିକାରୀ ନୁହଁ ସେ ଆଜି ମାଲେମାଲ। ଯେମିତି କି ଯାହାର 2 ତାଲା 3 ତାଲା ଘର ସିଏ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି, ଯାହାର ବାଟିଏ ବାଟିଏ ସମ୍ପତ୍ତି ସେ ରାସନ କାର୍ଡ ପାଉଛି, ଯିଏ ଚାକିରିଆ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ସେମାନଙ୍କୁ ଆଜି ଆର୍ଥିକ ସହାୟତା ପାଉଛନ୍ତି। ତେଣୁକରି ସରକାରୀ ଯୋଜନା ମାଳମାଳ କିନ୍ତୁ ସେ ଯୋଜନା କାହା ସ୍ୱାର୍ଥରେ? ଯଦି ପ୍ରକୃତ ହିତାଧିକାରୀ ଜଣକ ତାର ନ୍ୟାଯ୍ୟ ଦାବି ନ ପାଇବ ତାହେଲେ ସେ କାହା ଆଗରେ ଦୁଃଖ ଜଣେଇବ? 25 ବର୍ଷ ଶାସନ କଲେ ବିଜେଡି ସରକାର, ମାତ୍ର ଆଜି ଦେଖନ୍ତୁ ଲୋକମାନେ ଘର ଖଣ୍ଡେଇ ପାଇ ପାରୁନାହାନ୍ତି। ଦେଖନ୍ତୁ ଏଇ ବ୍ୟକ୍ତି ଜଣକ ଭିଡିଓ ଦେଖନ୍ତୁ। 2015 ପୁରୀରେ କାମ କରୁଥିଲି ଲେବର କାମ 3 ତାଲା ଉପରୁ ଖସି ମୋ ବେକ ଭାଙ୍ଗି ଯାରୁ ହାତ ଗୋଡ ଚାଲୁନି ଗୋଡ ବି ବେଡସର ହେଇଯାଇଛି। ସେଥିପାଇଁ ମୁଁ ଟେକା ବକା କରିବାକୁ ମୋ ମା କରୁଛି। ବାପାଙ୍କର ବି ଆଉ ଦେହ ମୁଣ୍ଡ ଭଲ ନାହିଁ। ବାପା ଘରେ ମୂଲ ବୋଝି ଲାଗିଲେ ଆମେ ଚଳୁ। ଘରଟେ ତ ନିହାତି ଦରକାର ହଉଛି। ସେ 12 ବର୍ଷ ହେଲାଣି ଆଜ୍ଞା ଶୁଣୁନାହାନ୍ତି। ଶୁଣିଥିଲେ ମୁଁ କାହିଁ ମୁଖ୍ୟମନ୍ତ୍ରୀ ପାଖକୁ ଆସିଥାନ୍ତି। ସେ ଶୁଣିଲେନି ବୋଲି ମୁଖ୍ୟମନ୍ତ୍ରୀ ପାଖକୁ ଆସିଲି। ବ୍ଲକ ଅନ୍ତର୍ଗତ ଏଇ ବ୍ୟକ୍ତି ଜଣକ ଅପାଙ୍ଗୁ 2012 ମସିହାରୁ ଅପାଙ୍ଗୁ ହେଲେଣି। ବାରମ୍ବାର ତାଙ୍କର ଅଞ୍ଚଳର ନେତାମାନଙ୍କୁ ଜଣେଇଲା ପରେ ମଧ୍ୟ ତାଙ୍କୁ ଗୋଟେ ଘର ଖଣ୍ଡେ ମିଳିପାରୁନାହିଁ। ସେ ବ୍ୟକ୍ତି ଜଣକ କିପରି ଭାବରେ ସେ ବସବାସ କରୁଛନ୍ତି ଏବଂ କିପରି ତାଙ୍କର ପରିବାର ଗୁଜରାଣ ମେଣ୍ଟାଉଛନ୍ତି ଆପଣ ଏ ଯୋଉ ଅନୁଭବ କରିପାରୁଥିବେ। ଏଠାରେ ଆଜ୍ଞା ଗୋଟେ କଥା କହିବାକୁ ଚାହୁଁଛି ଯେ ଯୋଉ ପ୍ରତି ଆଞ୍ଚଳିକ ସ୍ତରରେ ଯୋଉ ଭଳି ରାଜନୈତିକ ଭେଦଭାବ କରିକିରି ପ୍ରକୃତ ହିତାଧିକାରୀ ବଞ୍ଚିତ କରାଯାଉଛି ସେପରି ନ କରିକିରି ପ୍ରକୃତ ହିତାଧିକାରୀ ଚିହ୍ନଟ କରିକି ତାଙ୍କୁ ତାଙ୍କର ଅଧିକାର ଦିଆଗଲେ ଏଠାରେ ବହୁତ ଲୋକ ଉପକୃତ ହେବେ ଏବଂ ଯାହା ଫଳରେ କି ରାଜନୈତିକ ଯୋଉ ଭେଦଭାବ ରହୁଛି ବା ସାମଞ୍ଜସ୍ୟ ରହୁଛି